ଶକ୍ତିହାନି ହେଉଛି ବୋଲି ଅନୁଭବ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ମନ ଅଶାନ୍ତ ରହୁଥାଏ, ତେବେ ଶିବାଷ୍ଟକମ୍ ପାଠ କରନ୍ତୁ। ଯଦି ସମାଜରେ ପ୍ରତିଷ୍ଠା ନ ମିଳେ, ତେବେ ଆଦିତ୍ୟ ହୃଦୟ ସ୍ତୋତ୍ରମ୍ ପାଠ କରନ୍ତୁ। ପାରିବାରିକ ଅଶାନ୍ତି ଲାଗି ରହିଲେ, ତେବେ ଗଣେଶ ଅଥର୍ବଶୀର୍ଷ ପାଠ କରନ୍ତୁ। ସନ୍ତାନ ସମସ୍ୟା ହେଲେ, ତେବେ ଗୋପାଳ ସହସ୍ରନାମ ସ୍ତୋତ୍ରମ୍ ପାଠ କରନ୍ତୁ। କୋର୍ଟ କଚେରୀ ମାମଲା ହେଲେ, ତେବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଧନ ସମସ୍ୟା ହେଲେ, ତେବେ କନକଧର ସ୍ତୋତ୍ରମ୍ ପାଠ କରନ୍ତୁ। ଯଦି ଆଗକୁ କ'ଣ କରିବେ ନିଷ୍ପତ୍ତି ନେଇପାରିନାହାନ୍ତି, ତେବେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ରୋଗାଗ୍ରସ୍ତ ହେଲେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଲାଭ ମିଳିବ। ଜୟ ଜଗନ୍ନାଥ।